କାଳେ କରିବି ନା ବାଦ୍ୟ ପ୍ରବେଶ ହଇଲେ ନାରଦ ତାଙ୍କ ପାଦ ଧାଳେ ମତି ନମିଲେ ରାଜା ଅଶ୍ୱପତି ସାବିତ୍ରୀ କଲେ ପ୍ରଣିପାତ ନାରଦ ଦିଶିଲେ ଚିନ୍ତିତ କହିଲେ ଶୁଣ ଅଶ୍ୱପତି ଉଚିତ ନୁହେଁ କୁମ୍ଭନୀତି ଏହି ଯେ ବିଧିର ବିଧାନ ଦେବାକୁ ହେବ କନ୍ୟାଦାନ ତୁରନ୍ତ ଦାନ ମହାପୁଣ୍ୟ ଏହା ହୁଏ ରାଜା ସାବଧାନ କହିଲେ ରାଜା ଯୋଡ଼ି ହାତ ମୁନିଙ୍କୁ ସକଳ ବୃତ୍ତାନ୍ତ ସାବିତ୍ରୀ ହୋଇଲେ ଜନତ ଜଣାଇ ଦେଲେ ନିଜ ମତ ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର କହିଲେ ପତି ନାହିଁ ବରି ନିଜ ଦୁର୍ଭାଗ୍ୟ ଅଛୁ ଭରି ଏବେ ବି ଅଛି ପ୍ରତିକାର ସେ କଥା ମନୁ କରୁ ଦୂର ନହିଲେ ବରଷ ମନ୍ତରେ ଯିବ ସେ ସ୍ୱାମୀ ଯମପୁରେ ନିଶ୍ଚୟ ବିଧବା ହୋଇବ ଏ ମୁନି ବାକ୍ୟ ସତ୍ୟ ହେବ ଶୁଣି ଚଳିଲେ ଅଶ୍ୱମତି ମୁନିଙ୍କୁ କରିଲେ ମିନତି ଫିଟାଇ କୁହ ଏ ମହର୍ଷି ତୁମେ ତ ତିନି କାଳଦର୍ଶୀ କିଏ ଯେ ଅଟେ ସେ ଯୁବକ କି ପ୍ରତିକାର ଯିବ ଦୁଃଖ ନାରଦ କହିଲେ ବୁଝାଇ ଶୁଣ ହେ ରାଜା ମନ ଦେଇ ସାଲ୍ବ ଦେଶର ରାଜା ସେଇ ହିମତ ସେନ ନାମ ବହି ରାଣୀଙ୍କ ନାମ ମାଳବିକା କରମ ବାମ ଭାଗ୍ୟ ବଙ୍କା ସେ ରାଜା ଚକ୍ଷୁ ହରାଇଲେ ରାଜ୍ୟରୁ ବିତାଡ଼ିତ ହେଲେ ପୁତ୍ରର ନାମ ସତ୍ୟବାନ କେବଳ